ଏଇଠୁ ଆସିକି ମୁଁ ଚିତ୍କାର କରୁଛୁ କଣ? ମହାକାଶୀକୁ ଯାଇଥିଲି ବାପା, ଜହ୍ନରେ ପତାକା ମାରିକି 2 ମାସ ରହିକି ଫେରି ଆସିଲି। ଏ ଚନ୍ଦ୍ରଯାନ ସାଙ୍ଗରେ ଯାଇଛୁ କି ମଣିଷ ଯାଇପାରନ୍ତି ତୁ କେମିତି ଗଲୁ? ମୁଁ ପଙ୍ଖା ପଛପଟେ ଓହଳିକି ପଳେଇଛି। ଭାଗ୍ୟ ଭଲ ତୁ ଏଲିୟନଙ୍କ ହାବୁଡରେ ପଡିଲୁ। ଆରେ ଏଠି ରହୁଥିଲୁ କୋଉଠି, ଖାଉଥିଲୁ କଣ? ଖିଆ ପିଆ କଥା ପଚାରିଲା, ଖିଆ ପିଆ ପୁରା ମସ୍ତ। ଆଉ ସେଠି ଯୋଉ ବୁଲୁବୁଲା ଗୁଡାକ ପୁରା କଉନି ଭଳିଆ, ଆଉ ଇଏ ଯୋଉ ଜିଲିପି ଏଗୁଡା କୋକେଇ ଭଳିଆ। ମହାକାଶରେ ଜିଲିପି ଗୁଲୁଗୁଲା ମିଳୁଛି? ଖାଲି କଣ ଗୁଲୁଗୁଲା, ଆଉ ବିକଳାନନ୍ଦଙ୍କର ରସଗୋଲା ବିକୁଛି। ହାଇଦର ମଧ୍ୟ କାଉଣ୍ଟର ବି ଅଛି, ସବୁ ଅଛି ବାପା। ମାନେ ଏଠି ବଞ୍ଚିଲା ବେଳେ ଯୋଉ ବେପାର କରୁଥିଲେ ସେ ସବୁ ମରିଗଲା ପରେ ସେଠି ସେ ବେପାର କରୁଛନ୍ତି। ଚା ଦୋକାନ ଅଛି ନା? ଚା ଦୋକାନ ତିଆରି ହେଇଛି, ହେଲେ ଓପନିଂ ହେଇନି। କାହିଁକି? এই চিত্রগুপ্ত কইলে মুসল নামধারী ব্যক্তি আছে এটি ওপেনিং করিবে। ବାପା